Bargarh ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡକ୍ଟର ଡୋଲାମଣି ପୁରୋହିତଙ୍କ ତତ୍ତ୍ୱାବଧାନରେ ଆଜି ବରଗଡ଼ ପଞ୍ଚାୟତ କଲେଜ ସ୍ଥିତ ବିଜୁ ପଟ୍ଟନାୟକ ରଙ୍ଗମଞ୍ଚରେ ଅଷ୍ଟମ ଆନ୍ତର୍ଜାତୀୟ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବରଗଡ଼ ପଞ୍ଚାୟତ କଲେଜର ଏନ୍ଏସ୍ଏସ୍ ଏବଂ କୋଶଲ ଫିଜିକାଲ ଏକାଡେମୀ ବରଗଡ଼ ତଥା କଲେଜର ସମସ୍ତ କର୍ମଚାରୀ ଓ ଅନ୍ୟାନ୍ୟ ଏନ୍ଜିଓ ଏବଂ ବରଗଡ଼ ସହରର ବହୁ ଲୋକ ଉପସ୍ଥିତ ରହି ଯୋଗ ଓ ପ୍ରାଣାୟାମ କରିଥିଲେ। ଏହି ଯୋଗ ଶିବିରରେ ପଞ୍ଚାୟତ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପତିତ ପାବନ ସାହୁ ଅତିଥି ଭାବରେ ଯୋଗଦାନ କରି ଯୋଗ ବିଷୟରେ ବିଭିନ୍ନ ଉପଦେଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଆୟୁର୍ବେଦ ଚିକିତ୍ସାଧିକାରୀ ଡକ୍ଟର ଡୋଲାମଣି ପୁରୋହିତ ଉପସ୍ଥିତ ଥିବା ସମସ୍ତ ଯୋଗ ପ୍ରଶିକ୍ଷାର୍ଥୀମାନଙ୍କୁ ଦୈନନ୍ଦିନ ଜୀବନରେ ଯୋଗର ଉପାଦେୟତା ବିଷୟରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ଉକ୍ତ ଶିବିରରେ ଯୋଗଗୁରୁ ଶ୍ରୀଯୁକ୍ତ ତାପସ ରଞ୍ଜନ ପ୍ରଧାନ ଅତି ସୁନ୍ଦର ଓ ସରଳ ଭାବରେ ଯୋଗ ଓ ପ୍ରାଣାୟାମ କରିବା ଶୈଳୀ ପ୍ରଶିକ୍ଷଣ ଦେଇଥିଲେ। ଏହି ଶିବିରକୁ ସଞ୍ଜିତ କୁମାର ବିଶ୍ୱାଳ, ସୁଶୀଲ ମାହାର, ଡକ୍ଟର ରମେଶ ଚନ୍ଦ୍ର ପୋଡ଼, ଚିତ୍ତରଞ୍ଜନ ଶର୍ମା ଏବଂ ସୁରେଶ କୁମାର ଦାସ ପରିଚାଳନା କରିବାରେ ସହଯୋଗ କରିଥିଲେ। ମୁଁ ଡକ୍ଟର ରଜିତ କୁମାର ଦର୍ଜି, ଆୟୁର୍ବେଦ ଚିକିତ୍ସା ଅଧିକାରୀ, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡିସ୍ପେନ୍ସରୀ, ଗାଇସମା। ଆଜି ଆମର ପଞ୍ଚାୟତ କଲେଜ ପରିସରରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀଙ୍କର ତତ୍ତ୍ୱାବଧାନରେ ଗୋଟେ ବହୁତ ବଡ଼ ଯୋଗ ଶିବିର ଅନୁଷ୍ଠିତ ହେଇଥିଲା। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ସେଥିର୍ଲାଗି ଆମେ ଇନ ଆମର ଯେତିକି ବି ଷ୍ଟାଫ୍ ଅଛନ୍, ସମସ୍ତେ ମିଶିକିରି ବହୁତ ଭଲ ଆକାରରେ ଯୋଗ କଲୁ। ଆଉ ଇନ ପଞ୍ଚାୟତ କଲେଜର ଅଧ୍ୟକ୍ଷ ସାର୍, ପ୍ଲସ୍ ଆମର ଫିଜିକାଲ ଏକାଡେମୀର ତାଙ୍କର ଯେ ଟ୍ରେନିଂ କୋଅର୍ଡିନେଟର, ପ୍ଲସ୍ ବାହାରୁ ବି ବହୁତ ଲୋକ ଆସିଥିଲେ, ଯେନ୍ମାନେ କି ବହୁତ ବଢ଼ିଆରେ ଯୋଗ କରିଛନ୍। ଆଉ ଯୋଗର ବେନିଫିଟ୍ ବାବଦରେ ବି ଆମର ଇନ ଯେ ଯୋଗ ଟ୍ରେନର ତାପସ ପ୍ରଧାନ ଟ୍ରେନିଂ ଦଉଥିଲେ, ବହୁତ ଭଲରେ ଯୋଗ ହେଇଛେ। ଆମେ ଆଶା କରୁଛୁ ଆଗକେ ଆହୁରି ଭଲ ହେବା ଆଉ ଲୋକ ଯୋଗ କରିକିରି ତାର ବେନିଫିଟ୍ ନଉନ୍। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।